ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 22 ଫେବୃଆରୀ 2025 ଶନିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 22 ଫେବୃଆରୀ 2025 ଶନିବାର, ଫାଲ୍ଗୁନ କୃଷ୍ଣପକ୍ଷ ନବମୀ, ଦିବା 1 ଘଣ୍ଟା 19 ମିନିଟ୍ ଗତେ ଦଶମୀ। ଆଜି ଜ୍ୟେଷ୍ଠା ନକ୍ଷତ୍ର, ସନ୍ଧ୍ୟା 5 ଘଣ୍ଟା 40 ମିନିଟ୍ ଗତେ ମୂଳା ନକ୍ଷତ୍ର। ଆଜି ବିଛା ଚନ୍ଦ୍ର, ସନ୍ଧ୍ୟା 5 ଘଣ୍ଟା 40 ମିନିଟ୍ ଗତେ ଧନୁଚନ୍ଦ୍ର। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ, ଦଶମୀର ପାର୍ବଣ। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 12 ମିନିଟରୁ ଦିବା 1 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 20 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 55 ମିନିଟ୍। ଆଜି ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ଘାତଚନ୍ଦ୍ର ଏବଂ ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜି ଲାଉ ଖାଇବା ନିଷିଦ୍ଧ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କ ରାଶି ସ୍ଥାନରୁ ଅଷ୍ଟମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଗୁପ୍ତ ଶତ୍ରୁଙ୍କୁ ସକ୍ରିୟ କରିବ। ଆପଣଙ୍କ କାର୍ଯ୍ୟର ଅନ୍ତିମ ସମୟରେ ଅବରୋଧ ଉତ୍ପନ୍ନ ହୋଇପାରେ। ଅତଃ କୌଣସି ବି କାର୍ଯ୍ୟ ପୂରଣ ନ କରିବା ପର୍ଯ୍ୟନ୍ତ ସାର୍ବଜନିକ କରନ୍ତୁ ନାହିଁ। ପରିବାରର କୌଣସି ସଦସ୍ୟଙ୍କ ସହିତ ମତଭେଦ ଦେଖା ଦେଇପାରେ, କିନ୍ତୁ ଆପଣ ନିଜ ବାଣୀ କୌଶଳରେ ସମସ୍ତଙ୍କୁ ପ୍ରଭାବିତ କରିବାର ପ୍ରୟାସ କରିବେ। ଜୀବନସାଥୀଙ୍କ ସହିତ ସମ୍ପର୍କରେ ଘନିଷ୍ଠତା ଆସିବ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ନିଜ କ୍ରୋଧ କାରଣରୁ ସମ୍ପର୍କ ଖରାପ ହେବ। ବନ୍ଧୁ ମିତ୍ର ପ୍ରେମ ସମ୍ବନ୍ଧ ମାନସିକ ଶାନ୍ତି ଓ ପ୍ରସନ୍ନତା ପ୍ରଦାନ କରିବ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। କୌଣସି ପ୍ରକାର ନିବେଶ ସମ୍ବନ୍ଧିତ ନିର୍ଣ୍ଣୟ ହାନିକାରକ ସାବ୍ୟସ୍ତ ହେବ ଏବଂ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଆଶାତୀତ ସଫଳତା ପାଇବା ପାଇଁ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ବ୍ୟାପାର ବାଣିଜ୍ୟରେ ପ୍ରତିସ୍ପର୍ଦ୍ଧା ବୃଦ୍ଧି ପାଇବ। ମାନସିକ ଚିନ୍ତା ସ୍ୱାସ୍ଥ୍ୟାବସ୍ଥାକୁ ଖରାପ କରିପାରେ। ବିଶେଷ ରୂପରେ ଅନିୟମିତ ରକ୍ତଚାପ ରୋଗୀ ନିଜର ବିଷୟ ଧ୍ୟାନ ରଖନ୍ତୁ। ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ଆପଣଙ୍କ ସପ୍ତମ ସ୍ଥାନରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କୁ ଆର୍ଥିକ ତଥା ବ୍ୟବସାୟିକ ଚାପରୁ ମୁକ୍ତି ପ୍ରଦାନକାରୀ ରହିବ। ଭାଗିଦାରୀରେ କୌଣସି କାର୍ଯ୍ୟ ପ୍ରାରମ୍ଭ କରିବାର ଯୋଜନା କରୁଥିଲେ ସମୟ ଶୁଭ ରହିବ। ଆପଣ ନିଜ ସମସ୍ତ ବ୍ୟବସାୟିକ ଦାୟିତ୍ୱ ତୁଲାଇବାରେ ସଫଳତା ପାଇବେ ଏବଂ ଜୀବନସାଥୀଙ୍କ ସହିତ ସମ୍ପର୍କରେ ମଧୁରତାର ଭାବ ରହିବ। ପରସ୍ପର ମଧ୍ୟରେ ଥିବା ଭୁଲ ବୁଝାମଣା ଦୂର ହେବ। ପ୍ରେମ ଜୀବନରେ ଏକ ନୂଆ ପ୍ରାରମ୍ଭ କରିବେ। କୌଣସି ବି କାର୍ଯ୍ୟର ପ୍ରାରମ୍ଭ ମାତା ପିତାଙ୍କ ଆଶୀର୍ବାଦ ନେଇକି କରନ୍ତୁ, ସଫଳତା ପାଇବେ। ସନ୍ତାନଙ୍କ ଭବିଷ୍ୟତ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ସାମାନ୍ୟ ଚିନ୍ତିତ କରିବ। ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଆଂଶିକ ଲାଭ ମଧ୍ୟ ପାଇପାରିବେ। ରାଜକୀୟ ପକ୍ଷରୁ ଧନାର୍ଜନରୁ ସଫଳତା ମିଳିବ ଏବଂ ସହଯୋଗୀଙ୍କ ସମର୍ଥନରେ ନିଜ ଲକ୍ଷ୍ୟକୁ ହାସଲ କରିବେ। ଛାତ୍ରଛାତ୍ରୀମାନଙ୍କୁ କିଛି ନୂଆ ଶିଖିବାର ତଥା ବ୍ୟବହାରିକ ରୂପରେ ପ୍ରୟୋଗ କରିବାର ଅବସର ମିଳିବ, କିନ୍ତୁ ପେଟ ସମ୍ବନ୍ଧିତ ରୋଗର ବିଷୟ ଧ୍ୟାନ ରଖନ୍ତୁ। ବ୍ୟାୟାମ ତଥା ପ୍ରାଣାୟାମକୁ ଦୈନିକ ଦିନଚର୍ଯ୍ୟାରେ ସାମିଲ କରିବାକୁ ପ୍ରୟାସ କରନ୍ତୁ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଆଜି ଆପଣଙ୍କ ଷଷ୍ଠ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ବୁଦ୍ଧିବଳ ଓ ପରାକ୍ରମରେ ବୃଦ୍ଧି କରିବ। ଆପଣ ସମସ୍ତ ଶତ୍ରୁମାନଙ୍କ ନାଶ କରିବେ। ଖାଦ୍ୟ ସମ୍ବନ୍ଧୀୟ ବ୍ୟାପାରୀମାନଙ୍କୁ ବିଶେଷ ଲାଭ ମିଳିବ। ଦୈନିକ ବ୍ୟବସାୟିକ ସ୍ଥିତି ସାମାନ୍ୟ ରହିବ ଏବଂ ସନ୍ତାନର ପ୍ରତୀକ୍ଷା କରିଥିବା ବ୍ୟକ୍ତିଙ୍କୁ ଶୁଭ ସମାଚାର ମିଳିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ପାରିବାରିକ ସୁଖ ସମୃଦ୍ଧିରେ ବୃଦ୍ଧି ଘଟିବ। ମାତା ପିତାଙ୍କ ସହଯୋଗ ପ୍ରାପ୍ତି ହେବ ତଥା ଭବିଷ୍ୟତ ଯୋଜନାରେ ଆପଣ ଚର୍ଚ୍ଚା କରିବେ ଏବଂ ସମସ୍ୟା ସମାଧାନର ରାସ୍ତା ଖୋଜିବେ। ପୈତୃକ ସମ୍ପତ୍ତି ମିଳିବାର ପୂର୍ଣ୍ଣ ଯୋଗ ରହିଛି। ଆର୍ଥିକ ସ୍ଥିତି ଉତ୍ତମ ଅନୁକୂଳ ରହିଛି ଏବଂ ସୁଖ ସୁବିଧାରେ ଧନର ଅପବ୍ୟୟ ଠାରୁ ଆପଣ ଦୂରେଇ ରୁହନ୍ତୁ। ନିଜ ବ୍ୟବସାୟର ବିସ୍ତାରରେ ନିବେଶ କରିବା ଲାଭପ୍ରଦ ହେବ। ବନ୍ଧୁମିତ୍ରଙ୍କ ସହଯୋଗରୁ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ଛାତ୍ରଛାତ୍ରୀଙ୍କୁ ଗୁରୁଜନଙ୍କ ଆଶୀର୍ବାଦ ମିଳିବ ଏବଂ ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ। ଶାରୀରିକ ବା ମାନସିକ ରୂପରେ ଆପଣ ସୁସ୍ଥ ଓ ସ୍ଫୂର୍ତ୍ତିବାନ ଅନୁଭବ କରିବେ। ଆଜି ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ପଞ୍ଚମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ସମସ୍ତ କ୍ଷେତ୍ରର ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମାଚାର ନେଇକି ଆସିବ ଏବଂ ମାନସିକ ଶାନ୍ତି ମିଳିବ ତଥା ଭବିଷ୍ୟତକୁ ନେଇଥିବା ଚିନ୍ତାର ସମାଧାନ ମିଳିବ। ଆପଣଙ୍କ ମହତ୍ୱାକାଂକ୍ଷା ଚରମରେ ରହିବ। ପରିବାରରେ ସୁଖଦ ବାତାବରଣ ଲାଗି ରହିବ। ଆପଣଙ୍କ ଭାଇ ଭଉଣୀଙ୍କ ସହିତ କିଛି ଅସାମଞ୍ଜସ୍ୟ ସ୍ଥିତି ଦେଖାଦେଇପାରେ, କିନ୍ତୁ ଚର୍ଚ୍ଚା ଦ୍ୱାରା ମତଭେଦ ଦୂର ହେବ। ମାନସିକ ଶାନ୍ତି ଓ ପ୍ରସନ୍ନତା ପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧରେ କିଛି ମନମାଳିନ୍ୟ ହେବାର ଆଶଙ୍କା ରହିଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନଗଦ ଅର୍ଥ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ମାନ ସମ୍ମାନ ଓ ପଦ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ସମାଜରେ ଆପଣ କିଛି ସକାରାତ୍ମକ ପରିବର୍ତ୍ତନ ଆଣିବେ ଏବଂ ତ୍ୱଚା ସମ୍ବନ୍ଧିତ ରୋଗରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ଆପଣଙ୍କ ଏକାଗ୍ରତାରେ ମଧ୍ୟ ବିକାଶ ହେବ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ଆପଣଙ୍କ ଚତୁର୍ଥ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ସ୍ୱଭାବ ତଥା କାର୍ଯ୍ୟଶୈଳୀରେ ସ୍ୱ ଅବଲୋକନର ଅବସର ପ୍ରଦାନ କରିବ। ଭବିଷ୍ୟତ ଯୋଜନାର ବିଚାର କରିବେ, କିନ୍ତୁ କୌଣସି ଅବସରକୁ ହାତଛଡ଼ା କରନ୍ତୁ ନାହିଁ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଅଧିକ ଆତ୍ମବିଶ୍ୱାସ କାରଣରୁ କ୍ଷତିର ସମ୍ଭାବନା ରହିଛି। ମାତାଙ୍କ ସହିତ କିଛି ବୈଚାରିକ ମତଭେଦ ଦେଖାଦେଇପାରେ। ଘରର ସାଜସଜ୍ଜା ଜନିତ ବ୍ୟୟରେ ବୃଦ୍ଧି ଘଟିବ। ପିତାଙ୍କ ମାର୍ଗଦର୍ଶନରୁ ଲାଭ ମିଳିବ ଏବଂ ଶ୍ୱଶୁର ଘର ପକ୍ଷରୁ ସମ୍ପର୍କରେ ସୁଧାର ଆସିବ। ଗୃହ ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିବେ। ପରିବାର ସଦସ୍ୟଙ୍କ ସହିତ ସମୟ ବ୍ୟତୀତ କରିବେ ଏବଂ ଧନର ଅଭାବ କାରଣରୁ କିଛି କାର୍ଯ୍ୟରେ ଅସ୍ଥାୟୀ ଅବରୋଧ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ସଞ୍ଚିତ ନିବେଶ ବୁଝି ବିଚାରି କରନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରର ବିସ୍ତାର ଯୋଜନାରେ ଆପଣ କାର୍ଯ୍ୟ କରିବେ। ଆପଣଙ୍କୁ କିଛି ମାନସିକ ଚିନ୍ତା ହଇରାଣ କରିପାରେ। ସେଥିପାଇଁ ମନକୁ ଏକାଗ୍ର ତଥା ଶାନ୍ତ ରଖିବାର ପ୍ରୟାସ କରନ୍ତୁ। ଆଜି ଆପଣ ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆପଣଙ୍କ ତୃତୀୟ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ବାଣୀକୁ ଚମତ୍କାରୀ ମଧୁରତା ପ୍ରଦାନ କରିବ। ଆପଣ ନିଜ ବ୍ୟାପାରିକ ସହଯୋଗୀଙ୍କ ସହିତ ଭବିଷ୍ୟତର ସମସ୍ୟାକୁ ସାମ୍ନା କରିବାର ରଣନୀତି ପ୍ରସ୍ତୁତ କରିବେ। ପରିବାରରେ ସମ୍ପତ୍ତି ସମ୍ବନ୍ଧିତ କୌଣସି ବିବାଦ ଥିଲେ ତାହାର ସମାଧାନ ହେବ। ପରିବାରରେ ଜୀବନ ସାଥୀଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ। ଯଦି ବିବାହ ହେତୁ ପ୍ରୟାସରତ ଅଛନ୍ତି, ତାହେଲେ ଆପଣ ସଫଳ ହେବେ ଏବଂ ଗୃହରେ ଧାର୍ମିକ ମାଙ୍ଗଳିକ କାର୍ଯ୍ୟକ୍ରମର ରୂପରେଖା ପ୍ରସ୍ତୁତ କରିବେ। ପିତାଙ୍କ ପୂର୍ଣ୍ଣ ସହଯୋଗ ଓ ଆଶୀର୍ବାଦ ପ୍ରାପ୍ତି ହେବ। ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହେବ ଏବଂ ନିବେଶରୁ ଆପଣ ଲାଭବାନ ହେବେ। ସମ୍ପତ୍ତିରେ ବୃଦ୍ଧି ଘଟିବ। ବନ୍ଧୁ ମିତ୍ର ତଥା ଯୋଗ୍ୟ ବ୍ୟକ୍ତିଙ୍କ ପରାମର୍ଶ ବ୍ୟବସାୟରେ ସହାୟକ ହେବ। ଭୂମି ଓ ଭବନ ଆଦି କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ କରିବେ। ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଓଁ ସଂ ଶନିଶ୍ଚରାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ଆପଣଙ୍କ ରାଶିରୁ ଦ୍ୱିତୀୟ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ରୋଜଗାର ତଥା ବ୍ୟାପାର କ୍ଷେତ୍ରରେ ସହାୟକ ସାବ୍ୟସ୍ତ ହେବ ଏବଂ ସ୍ଥାୟିତ୍ୱ ପ୍ରଦାନ କରିବ। ଆପଣଙ୍କ ବାଣୀ ତଥା ଲେଖନୀରେ ମଧୁରତା ଓ ଆକର୍ଷଣର ସଞ୍ଚାର କରିବ। ଆପଣଙ୍କ କାର୍ଯ୍ୟର ସବୁ ଜାଗାରେ ପ୍ରଶଂସା ହେବ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ଲାଗି ରହିବ। ଜୀବନ ସାଥୀ ଆପଣଙ୍କ ସମ୍ମାନ କରିବେ ଏବଂ ସମ୍ପର୍କରେ ଘନିଷ୍ଠତା ଆସିବ। ଛୋଟ ଭାଇ ଭଉଣୀଙ୍କ ଠାରୁ ଆପଣଙ୍କୁ ସ୍ନେହ ମିଳିବ ଏବଂ ସେମାନେ ଆପଣଙ୍କ ଅନୁସରଣ କରିବେ। ପ୍ରେମ ସମ୍ବନ୍ଧ କ୍ଷେତ୍ରରେ ସମୟ ଅନୁକୂଳ ରହିବ। ପୂର୍ବରୁ ଦେଖାଦେଉଥିବା ସମସ୍ୟା ଦୂର ହେବ ଏବଂ ଆର୍ଥିକ ସ୍ଥିତି ଉତ୍ତମ ହେବ। ଆୟର ନୂଆ ସ୍ରୋତରୁ ଧନ ପ୍ରାପ୍ତିର ଯୋଗ ରହିଛି। ଅଧିକାରୀ ବର୍ଗଙ୍କ ଠାରୁ ଆପଣଙ୍କୁ ସମ୍ମାନ ମିଳିବ। ଛାତ୍ରଛାତ୍ରୀମାନେ ନିଜକୁ ଉଚିତ ରୂପରେ ବ୍ୟକ୍ତ କରିପାରିବେ ଏବଂ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ଶ୍ୱାସ ସମ୍ବନ୍ଧିତ ରୋଗରେ ସୁଧାର ଆସିବ। ଆଜି ଆପଣ ଓଁ ଆଦିତ୍ୟାୟ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଆପଣଙ୍କ ରାଶି ସ୍ଥାନରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ବ୍ୟକ୍ତିତ୍ୱରେ କିଛି ନୂଆ ପରିବର୍ତ୍ତନ ଯୋଡ଼ିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସହଯୋଗୀ ବା ଅଧିକାରୀ ଆପଣଙ୍କ ପକ୍ଷରୁ ସହାୟତାର ଅପେକ୍ଷା କରିବେ। ଶିକ୍ଷା କ୍ଷେତ୍ରରେ ଯୋଡ଼ି ହୋଇଥିବା ବ୍ୟକ୍ତିଙ୍କ ପାଇଁ ସମୟ ଶୁଭ ରହିବ। ପରିବାରରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ସନ୍ତାନ ଆପଣଙ୍କ ଆଜ୍ଞାର ଅନୁପାଳନ ତଥା ଅନୁସରଣ କରିବେ ଏବଂ ଜୀବନସାଥୀ ଆପଣଙ୍କ ଅନୁଭବର ଆଦର କରିବେ। ପରିବାରରେ ଯଦି କୌଣସି ମତଭେଦ ପୂର୍ବରୁ ରହିଥାଏ, ତାହାର ଆଜି ନିବାରଣ ହୋଇପାରେ। ପ୍ରେମ ଜୀବନରେ ମଧୁରତା ଆସିବ। ବଡ଼ ଭାଇ ଭଉଣୀ ତଥା ପରିବାରର ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆର୍ଥିକ ସ୍ଥିତି କ୍ଷେତ୍ରରେ ସୁଧାର ଆସିବ ଏବଂ ସଞ୍ଚୟ କରିବାର ପ୍ରୟାସ କରି ଆପଣ ସଫଳ ହେବେ। ଆପଣ ନିଜ ଭବିଷ୍ୟତର ଆର୍ଥିକ ଆବଶ୍ୟକତା ପ୍ରତି ସଜାଗ ରହିବେ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ, କିନ୍ତୁ ଆବଶ୍ୟକ ଥିଲେ ଯାତ୍ରା କରନ୍ତୁ। ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆପଣଙ୍କ ରାଶିରୁ ଚନ୍ଦ୍ରମାଙ୍କ ଦ୍ୱାଦଶ ଭାବରେ ଗୋଚର ଆପଣଙ୍କୁ ମାନସିକ ବିଚଳିତ କରିବ। ଖର୍ଚ୍ଚରେ ସାମାନ୍ୟ ବୃଦ୍ଧି କାରଣରୁ ମନ ବ୍ୟଥିତ ରହିପାରେ। ବ୍ୟାପାର ବାଣିଜ୍ୟ ସାମାନ୍ୟ ରହିବ। ସାମାଜିକ ସେବାରେ ତନ, ମନ ଓ ଧନରୁ ସହଯୋଗ ଦେବେ, କିନ୍ତୁ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅନାବଶ୍ୟକ ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ। ପାରିବାରିକ ସଦସ୍ୟଙ୍କ ସହଯୋଗ ମିଳିବାରେ ସମସ୍ୟା ଦେଖାଦେବ ଏବଂ ପାରିବାରିକ ଖର୍ଚ୍ଚରେ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ଘର ପରିବାରର ସମସ୍ତ ସମସ୍ୟାର ସମାଧାନ ଧୈର୍ଯ୍ୟ ସହିତ କରିବାରେ ଆପଣ ସଫଳ ହେବେ। ପ୍ରେମ ଜୀବନ ସୁଖଦ ଅନୁଭୂତି ପ୍ରଦାନ କରିବ ଏବଂ ନଗଦ ଧନର ଅଭାବ ସାମ୍ନା କରିବାକୁ ପଡ଼ିବ। ଅର୍ଥ ସମ୍ବନ୍ଧିତ ଚିନ୍ତା ଆପଣଙ୍କୁ ଚିନ୍ତିତ କରିବ। ସେଥିପାଇଁ ଆର୍ଥିକ ଦେବା ନେବାରେ ସାବଧାନ ରହିବାର ଆବଶ୍ୟକତା ରହିଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଏକାଗ୍ରତା ବଜାୟ ରଖିବାରେ ସଂଘର୍ଷ କରିବାକୁ ପଡ଼ିବ। ମାନସିକ ଚିନ୍ତା ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ କଷ୍ଟର କାରଣ ହୋଇପାରେ। ଆଖି ତଥା ରକ୍ତ ସମ୍ବନ୍ଧିତ ରୋଗରୁ ଆପଣ ବିଶେଷ ସାବଧାନ ରୁହନ୍ତୁ। ଆଜି ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆପଣଙ୍କ ଏକାଦଶ ଭାବରେ ଚନ୍ଦ୍ରଦେବ ଗୋଚର କରୁଛନ୍ତି। ସେଥିପାଇଁ ଆପଣଙ୍କ ଭାଗ୍ୟରେ ବୃଦ୍ଧି ଘଟିବ ଏବଂ ଉତ୍ତମ ଲାଭର ସ୍ଥିତି ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବ। ବ୍ୟବସାୟର ସ୍ଥିତି ଉତ୍ତମ ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ରରେ ଦେଖା ଦଉଥିବା ବାଧାବିଘ୍ନ ଦୂର ହେବାକୁ ଲାଗିବ। ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ଆପଣଙ୍କ ବ୍ୟବହାର କୁଶଳତା ତଥା କର୍ମଠତା କାର୍ଯ୍ୟକ୍ଷେତ୍ରରେ ସହାୟକ ସିଦ୍ଧ ହେବ। ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ପ୍ରେମ ଜୀବନରେ ନୂଆ ଅନୁଭବ କରିବେ। କୌଣସି ଶୁଭ ସମାଚାର ପାଇ ମନରେ ପ୍ରସନ୍ନତାର ଭାବ ରହିବ। ପାରିବାରିକ ବାତାବରଣ ସୁଖଦ ରହିବ ଏବଂ ନୂଆ ସମ୍ପର୍କ ସ୍ଥାପନ ହେବ। ସଞ୍ଚିତ ଯୋଜନାରେ ନିବେଶ କରିବା ପାଇଁ ଉତ୍ତମ ଅନୁକୂଳ ସମୟ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ବିଶେଷ ସାବଧାନ ରୁହନ୍ତୁ। ରାଜନୀତିରେ ଜଡ଼ିତ ବ୍ୟକ୍ତିଙ୍କୁ କିଛି ନୂଆ ଅବସର ମିଳିବାର ସମ୍ଭାବନା ରହିଛି। କୌଣସି ଘାତକ କାର୍ଯ୍ୟଠୁ ଆପଣଙ୍କୁ ଆଜି ଦୂରେଇ ରହିବା ଉଚିତ। ଆଜି ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଶିବ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆପଣଙ୍କ ଦଶମ ଭାବରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କୁ କୌଣସି ମହତ୍ୱପୂର୍ଣ୍ଣ ଅବସର ପ୍ରଦାନ କରିବ। ଆପଣ କର୍ମଠତା ସହିତ ନିଜ କାର୍ଯ୍ୟକ୍ଷେତ୍ରରେ ତଥା କାର୍ଯ୍ୟ ପ୍ରଣାଳୀରେ ଆବଶ୍ୟକତା ଅନୁସାରେ ପରିବର୍ତ୍ତନ ପାଇଁ ପ୍ରେରିତ ରହିବେ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ଆପଣଙ୍କ ପାଇଁ ସ୍ୱର୍ଣ୍ଣିମ ଭବିଷ୍ୟତର ମୂଳଦୁଆ ରଖିବ। ଜୀବନ ସାଥୀ ଆପଣଙ୍କ ସମସ୍ତ ପ୍ରୟତ୍ନରେ ଆପଣଙ୍କ ପୂର୍ଣ୍ଣ ସହଯୋଗ କରିବେ ଏବଂ ସନ୍ତାନଙ୍କ ଭବିଷ୍ୟତ ପ୍ରତି ଆପଣ ଚିନ୍ତିତ ହେବେ। ପାରିବାରିକ ସ୍ଥିତି ଆପଣଙ୍କ ସପକ୍ଷରେ ରହିବ ଏବଂ ପିତାଙ୍କ ମାର୍ଗଦର୍ଶନ ବା ସହଯୋଗ ମିଳିବ। ଭାଇ ଭଉଣୀଙ୍କ ସମ୍ପର୍କରେ ସୁଧାର ଆସିବ। ପ୍ରେମ ଜୀବନରେ ଅଧିକ ଉପେକ୍ଷା ନିରାଶାର କାରଣ ହୋଇପାରେ ଏବଂ ଲାଭର ସ୍ଥିତି ଉତ୍ତମ ଅନୁକୂଳ ରହିବ। ଆୟର ନୂଆ ସ୍ରୋତର ବିକାଶ ହେବ। ଛାତ୍ରଛାତ୍ରୀମାନେ ଭବିଷ୍ୟତର ଆବଶ୍ୟକତା ଅନୁସାରେ ନିଜ ବ୍ୟବସାୟ ତଥା ଅନୁରୂପ ଆବଶ୍ୟକ କୌଶଳର ଚୟନ କରିବେ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ଆପଣ ଶାରୀରିକ ରୂପରେ ନିଜକୁ ସମର୍ଥ ବା ଉର୍ଜାବାନ ଅନୁଭବ କରିବେ। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟରେ ଗତି ଆସିବ, କିନ୍ତୁ କିଛି ମାନସିକ ଚିନ୍ତା ଲାଗି ରହିପାରେ। ଆପଣ ପରାକ୍ରମୀ ତଥା କର୍ମଠ ରହିବେ। କାର୍ଯ୍ୟକ୍ଷେତ୍ରରେ ସମସ୍ତ ବାଧା ଦୂର କରି ଆପଣ ସଫଳତା ପାଇବେ। ବ୍ୟବସାୟିକ ବ୍ୟସ୍ତତା କାରଣରୁ ପରିବାରରେ କମ ସମୟ ଦେବେ, କିନ୍ତୁ ପରିବାରର ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଜୀବନସାଥୀଙ୍କ ସହିତ ସମ୍ପର୍କରେ ସୁଧାର ହେବ। ପ୍ରେମ ଭାବ ବୃଦ୍ଧି ପାଇବ। ପାରିବାରିକ ଜୀବନ ଶାନ୍ତି ଓ ସୁଖମୟ ରହିବ। ଭାଇ ଭଉଣୀଙ୍କ ସହିତ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ।